ବନ୍ଧୁଗଣ, ରାଇରଙ୍ଗପୁରରୁ ରାଇସିନା ହିଲ୍ର ଯାତ୍ରା ଏ ମାଟିର ଆଦରଣୀୟ ସୁକନ୍ୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କର ସାଧନା, ନିଷ୍ଠା, ପ୍ରତିବଦ୍ଧତା, ସାଧୁତା ଓ ନିରଳସ କର୍ମଯୋଗର ଫଳଶ୍ରୁତି। ଦେଶର ସର୍ବୋଚ୍ଚ ପଦବୀ ଅଳଙ୍କରଣ କରି ମଧ୍ୟ ନିଜ ଜନ୍ମଭୂମି, ନିଜ ଜନ୍ମ ମାଟି ପ୍ରତି ସେ ସତତ ଅନୁରକ୍ତା। ତାହା ହିଁ ତାଙ୍କର ମହାନୁଭବତା। ଜୀବନ ଜାଗରଣର ସେ ଅରୁଣିମା, ସଦା ଛଳଛଳ ବନଝରଣା ଆଉ ଓଡ଼ିଶା ଜନନୀର ପ୍ରତିଭାମୟୀ ସୁକନ୍ୟା ତଥା ମୟୂରଭଞ୍ଜ ମାଟିର ଗୌରବ ଆଦରଣୀୟ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଉଚ୍ଛ୍ୱସିତ ଅଭିବାଦନ ଜଣାଇବା ସହ ଆମେ ବିନମ୍ରତା ପୂର୍ବକ ନିବେଦନ କରିବୁ ଅଭିଭାଷଣ ରଖିବା ପାଇଁ। ଆଜିର ଏହି ଶିଳାନ୍ୟାସ ଉତ୍ସବରେ ମଞ୍ଚାସୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଭାରତ ସରକାରଙ୍କର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ରାମ ମହୋଦୟ, ଭାରତ ସରକାରଙ୍କର ରେଳ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ, ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ସହରାଞ୍ଚଳ ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ଓଡ଼ିଶା ସରକାରଙ୍କର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ତଥା ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଉପସ୍ଥିତ ସାଂସଦଗଣ ସର୍ବଶ୍ରୀ ନବଚରଣ ମାଝୀ, ମମତା ମହାନ୍ତ, ଅନନ୍ତ ନାୟକ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ବାଙ୍ଗରିପୋଷି ବିଧାୟିକା ସୁଶ୍ରୀ ସଞ୍ଜଳି ମୁର୍ମୁ, ଦକ୍ଷିଣ ପୂର୍ବ ରେଳପଥର ଜେନେରାଲ ମ୍ୟାନେଜର ଶ୍ରୀ ଅନିଲ କୁମାର ମିଶ୍ର, ବିଭିନ୍ନ ଅଞ୍ଚଳରୁ ଗାଁ ଗହଳିରୁ ଆସିଥିବା ଅତିଥିଗଣ, ଜନପ୍ରତିନିଧିଗଣ, ଭଦ୍ରମଣ୍ଡଳୀ, ସମସ୍ତ ଛାତ୍ରଛାତ୍ରୀ, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ମାରାଙ୍ଗବୁରୁ ଜାହେରାୟ ହିର୍ଲ। ଆଜି ଏଠାରେ ତିନୋଟି ନୂଆ ରେଳପଥ ବାଦାମ ପାହାଡ଼ କେଉଁଝର, ବାଙ୍ଗରିପୋଷି ଗୋରୁମହିଷାଣୀ ଏବଂ ବୁଡ଼ାମରା ଚାକୁଲିଆର ରିମୋଟ ମୋଡରେ ଶିଳାନ୍ୟାସ କରି ମୁଁ ବହୁତ ଆନନ୍ଦିତ। ଭାରତ ସରକାରଙ୍କର ଉଡ଼ାନ ଯୋଜନାରେ ନିର୍ମିତ ହେବାକୁ ଥିବା ଦାଣ୍ଡବୋଷ ଏୟାରପୋର୍ଟ, ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାର 100 ଶଯ୍ୟା ବିଶିଷ୍ଟ ଗୃହ ଏବଂ ଆଦିବାସୀ ଗବେଷଣା ଓ ବିକାଶ କେନ୍ଦ୍ରର ଶିଳାନ୍ୟାସ ଭାର୍ଚୁଆଲ ମୋଡରେ କରି ମଧ୍ୟ ମୁଁ ବେଶ ଖୁସି। ଏହି ସମସ୍ତ କାର୍ଯ୍ୟ ପାଇଁ ମୁଁ ଭାରତ ସରକାରଙ୍କର ରେଳ ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ସିଭିଲ ଆଭିଏସନ ମନ୍ତ୍ରାଳୟ ତଥା ଟ୍ରାଇବାଲ ଆଫେୟାର୍ସ ମନ୍ତ୍ରାଳୟ ତଥା ଓଡ଼ିଶା ସରକାରକୁ ସାଧୁବାଦ ଜଣାଉଛି। ଏହି ତିନୋଟି ରେଳପଥର ଶିଳାନ୍ୟାସ ଫଳରେ ବାଙ୍ଗରିପୋଷି, ରାଇରଙ୍ଗପୁର ସମେତ ମୟୂରଭଞ୍ଜ ଜିଲ୍ଲାର ଲୋକମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହୋଇପାରିଛି। ଏହି ପ୍ରକଳ୍ପ ସମୟସୀମା ମଧ୍ୟରେ ସମ୍ପନ୍ନ ହେବ ବୋଲି ମୁଁ ଆଶା କରୁଛି। ଗତ ବର୍ଷ ମଧ୍ୟ ମୁଁ ଟାଟାନଗର ବାଦାମପାହାଡ଼ ମେମୁ ଟ୍ରେନ୍, ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ୍ ଟ୍ରେନ୍ ଓ ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଥିଲି, ଯାହା ଦେଶର ରେଳ ମାନଚିତ୍ରରେ ଏକ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣକୁ ବହୁଗୁଣିତ କରିଛି। ଏ ସମସ୍ତ ଉନ୍ନତିମୂଳକ ପ୍ରକଳ୍ପ ଓ ଯୋଜନା ଫଳରେ ଆପଣମାନଙ୍କୁ ଯାତାୟାତ ଓ ପରିବହନ ତଥା ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପୂର୍ବାପେକ୍ଷା ଯଥେଷ୍ଟ ଅଧିକ ଲାଭ ମିଳିବ। ରେଳ ଯୋଗାଯୋଗ କ୍ଷେତ୍ରରେ ସାରା ଭାରତରେ ବର୍ତ୍ତମାନ ଉଲ୍ଲେଖନୀୟ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଏହି କ୍ରମରେ ଓଡ଼ିଶା ମଧ୍ୟ ଲାଭାନ୍ୱିତ ହେଉଛି। ସଜ୍ଜନ ମଣ୍ଡଳୀ, ଭାରତର ଆଦିବାସୀମାନଙ୍କର ଏକ ଗୌରବମୟ ଇତିହାସ ରହିଛି। ଆଦିବାସୀ କଳା, ସଂସ୍କୃତି, ପରମ୍ପରା, ହସ୍ତଶିଳ୍ପୀ ଆଦିର ସ୍ୱତନ୍ତ୍ରତା ରହିଛି। ଏସବୁର ସଂରକ୍ଷଣ ଓ ପ୍ରସାରଣ ନିମନ୍ତେ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ଆଜି ମଧ୍ୟ ଆମ ସମସ୍ତଙ୍କ ସାମ୍ନାରେ ରେଳମନ୍ତ୍ରୀ ମହୋଦୟ ସାନ୍ତାଳୀ ଭାଷାରେ ନ୍ୟୁଜ୍ ପ୍ରସାରଣ ପାଇଁ ସେ ପ୍ରତିଶ୍ରୁତି ଦେଲେ। ଆଗାମୀ 2 ସପ୍ତାହ ଭିତରେ ଏ ଆରମ୍ଭ ହେବ। ଏଥିପାଇଁ ଦେଶର ବିଭିନ୍ନ ସ୍ଥାନରେ ଆଦିବାସୀ ସଂଗ୍ରହାଳୟମାନଙ୍କର ମଧ୍ୟ ପ୍ରତିଷ୍ଠା କରାଯାଉଛି। ଭାରତ ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ରାଇରଙ୍ଗପୁରଠାରେ ଏକ ଆଦିବାସୀ ଗବେଷଣା ଓ ବିକାଶ କେନ୍ଦ୍ରକୁ ମଞ୍ଜୁର କରିଛନ୍ତି। ଯାହା ରାଜ୍ୟ ସରକାର ଦ୍ୱାରା ମଧ୍ୟ ବିକଶିତ ହେଉଅଛି। ଚଳିତ ବର୍ଷ ଗାନ୍ଧୀ ଜୟନ୍ତୀ ଦିନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସ୍ତରରେ ଧରତୀୟ ବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନର ଶୁଭାରମ୍ଭ କରିଥିଲେ। ଏହି ଅଭିଯାନ ମାଧ୍ୟମରେ ପାଖାପାଖି 63,000 ଆଦିବାସୀ ଗ୍ରାମରେ ସାମାଜିକ ଭିତ୍ତିଭୂମିର ଅଭାବକୁ ପୂରଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଅଭିଯାନର ହିତାଧିକାରୀମାନଙ୍କର ସଂଖ୍ୟା ପାଖାପାଖି 5 କୋଟି ହେବ। ସୁଧୀବର୍ଗ, ରାୟରଙ୍ଗପୁର ସବ୍ ଡିଭିଜନ ହସ୍ପିଟାଲରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କେନ୍ଦ୍ର ସରକାର ଦ୍ୱାରା ପ୍ରାୟୋଜିତ 100 ଶଯ୍ୟା ବିଶିଷ୍ଟ ନୂତନ ଗୃହର ନିର୍ମାଣ ହେବାକୁ ଯାଉଛି। ଏହି ଚିକିତ୍ସାଳୟରେ ସମସ୍ତ ଅତ୍ୟାବଶ୍ୟକୀୟ ଏବଂ ଆଧୁନିକ ସୁବିଧା ଉପଲବ୍ଧି ହେବ। ସ୍ଥାନୀୟ ଲୋକଙ୍କୁ ଏଣିକି ସ୍ୱାସ୍ଥ୍ୟ ସେବା ପାଇଁ ଦୂର ଦୂରାନ୍ତକୁ ଯିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ଜଣା ଜାଣି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଠାରୁ ବାରିପଦାରେ ଅବସ୍ଥିତ ଜିଲ୍ଲା ମୁଖ୍ୟାଳୟ ଚିକିତ୍ସା କେନ୍ଦ୍ର କେବଳ ଦୂର ନୁହେଁ, ମଝିରେ ଘାଟି ରାସ୍ତା ଥିବାରୁ ଯିବା ଆସିବା ମଧ୍ୟ ସମୟ ସାପେକ୍ଷ। ଜିଲ୍ଲା ଚିକିତ୍ସାଳୟକୁ ଯିବା ପାଇଁ ଆପଣଙ୍କୁ ନାନା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ଉପଖଣ୍ଡ ଚିକିତ୍ସାଳୟର ଉନ୍ନତିକରଣ ହେବା ଫଳରେ ଆପଣମାନଙ୍କୁ ଆଉ ଅସୁବିଧା ଭୋଗ କରିବାକୁ ପଡ଼ିବ ନାହିଁ। ରାୟରଙ୍ଗପୁର ସମେତ ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ। ସେହିପରି ଉଡ଼ାନ ରିଜିଓନାଲ କନେକ୍ଟିଭିଟି ପ୍ରୋଗ୍ରାମ ଅଧୀନରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରୟୋଜିତ ଦାଣ୍ଡବସ ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ କରାଯାଉଛି। ଏହି ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ ହେବା ଦ୍ୱାରା ଏଠାରୁ ବିଭିନ୍ନ ସ୍ଥାନକୁ ଉଡ଼ାଜାହାଜ ଉଡ଼ିବ ଏବଂ ଗନ୍ତବ୍ୟରେ ସୁଗମ ହେବ। ଏହାଦ୍ୱାରା ଏହି ଅଞ୍ଚଳର ଲୋକମାନେ କମ୍ ସମୟ ମଧ୍ୟରେ ରାଜ୍ୟ ତଥା ଦେଶର ବିଭିନ୍ନ ଅଞ୍ଚଳକୁ ଯାତାୟାତ କରିପାରିବେ। ମୋର ପୂର୍ବଗ୍ରସ୍ତ ସମୟରେ ରାୟରଙ୍ଗପୁର ମହୁଲଡିଆଠାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଲିଡେ ହୋମ୍ରେ ହୋମ୍ର ମୁଁ ଶିଳାନ୍ୟାସ କରିଥିଲି। ଏହା ସାଙ୍ଗକୁ ଏନ୍ଏଚ୍ 220ର 2 ଲେନ୍ ବାଇପାସ୍ ରୋଡ୍ ନିର୍ମାଣ, ରାୟରଙ୍ଗପୁର ଯଶୀପୁର ସେକ୍ସନ ରାସ୍ତାର ସୁଦୃଢ଼ୀକରଣ ଏବଂ ପ୍ରଶସ୍ତିକରଣ ଏବଂ ରାୟରଙ୍ଗପୁର କ୍ରୀଡ଼ା କମ୍ପ୍ଲେକ୍ସର ଶିଳାନ୍ୟାସ ମଧ୍ୟ କରିଥିଲି। ତାର କାର୍ଯ୍ୟ ଦ୍ରୁତ ଗତିରେ ହେଉଛି। ଏସବୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ରାୟରଙ୍ଗପୁର ଏହାର ଆଖପାଖ ଅଞ୍ଚଳ ବିକାଶର ଏକ ନୂଆ ପର୍ଯ୍ୟାୟରେ ପହଞ୍ଚିବ ଏବଂ ସ୍ଥାନୀୟ ଅର୍ଥନୀତିରେ ଅଭିବୃଦ୍ଧିରେ ଏହା ବିଶେଷ ସହାୟକ ବୋଲି ମୁଁ ଆଶା କରୁଛି। ଭାରତ ସରକାରଙ୍କର ପୂର୍ବୋଦୟ ପରିକଳ୍ପନାରେ ଓଡ଼ିଶାର ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହାର ସୁଫଳ ଆଜି ଏ ଅଞ୍ଚଳକୁ ମଧ୍ୟ ମିଳୁଛି। ଅତୀତରେ ମୁଁ ବଡ଼ସାହି ଏବଂ କୁଲିଅଣାଠାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ସାଙ୍ଗକୁ ପାହାଡ଼ପୁରଠାରେ ଦକ୍ଷତା ପ୍ରଶିକ୍ଷଣ କେନ୍ଦ୍ରର ଉଦ୍ଘାଟନ ମଧ୍ୟ କରିଥିଲି। ସେହିପରି ବାଦାମପାହାଡ଼ ଅମୃତ ଷ୍ଟେସନର ଶିଳାନ୍ୟାସ ଏବଂ ରାୟରଙ୍ଗପୁର ନୂଆ ପୋଷ୍ଟାଲ ଡିଭିଜନର ଉଦ୍ଘାଟନ ମଧ୍ୟ କରିଥିଲି। ଶିକ୍ଷା, ଦକ୍ଷତା ବିକାଶ, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ତଥା ଯୋଗାଯୋଗ ଓ ଗମନାଗମନର ସୁବିଧା ସହିତ ବିଭିନ୍ନ କଲ୍ୟାଣକାରୀ ଯୋଜନା ମାଧ୍ୟମରେ ଏହି ଅଞ୍ଚଳର ବିକାଶ ତ୍ୱରାନ୍ୱିତ କରାଯାଉଛି। ସଜ୍ଜନ ମଣ୍ଡଳୀ, ବିଭିନ୍ନ କାଳରୁ ଆଦିବାସୀ ମାନ୍ୟତା ପାଇନଥିବା କେତେକ ବର୍ଗଙ୍କୁ ଆଦିବାସୀ ତାଲିକାଭୁକ୍ତ କରାଯିବାର ପ୍ରୟାସ ଜାରି ରହିଛି। ଏହି କ୍ରମରେ କେନ୍ଦ୍ର ସରକାର ଦ୍ୱାରା ଓଡ଼ିଶାରେ 2ଟି ବର୍ଗର ଲୋକଙ୍କୁ ଆଦିବାସୀ ତାଲିକାଭୁକ୍ତ କରାଯାଇଛି। ଏହାଦ୍ୱାରା ସରକାରୀ ସୁବିଧାରୁ ବଞ୍ଚିତ ଅନେକ ଲୋକ ଏଣିକି ଲାଭବାନ ହୋଇପାରିବେ। ମୁଁ ଆଶା କରୁଛି ଆଗାମୀ ଦିନରେ ସରକାରଙ୍କ ଏହି ଉଦ୍ୟମ ଅବ୍ୟାହତ ରହିବ। ଜନଜାତୀୟ ଭାଇ ଭଉଣୀମାନେ ଆର୍ଥିକ ବିକାଶକୁ ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ବନ୍ଧନ ଯୋଜନା କାର୍ଯ୍ୟକାରୀ ହେଉଛି, ଯେଉଁଥିରେ 90ରୁ ଅଧିକ ଲଘୁ ବନଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ପ୍ରଦାନ କରାଯାଉଛି। ମାଇକ୍ରୋ କ୍ରେଡିଟ୍ ସ୍କିମ୍ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ଆଦିବାସୀ ସଭ୍ୟମାନଙ୍କୁ ଋଣ ପ୍ରଦାନ କରାଯାଉଛି। ସେହିପରି ଆଦିବାସୀ ମହିଳା ସଶକ୍ତିକରଣ ଯୋଜନା ମାଧ୍ୟମରେ ଅନୁସୂଚିତ ଜନଜାତିର ମହିଳାମାନଙ୍କୁ କମ୍ ସୁଧ ହାରରେ ଋଣ ମଧ୍ୟ ଯୋଗାଇ ଦିଆଯାଉଛି। ଆହୁରି ମଧ୍ୟ ଆଦିବାସୀମାନଙ୍କୁ ସିକିଲ ସେଲ୍ ଆନିମିନିଆ ରୋଗରୁ ମୁକ୍ତ ହେବା ପାଇଁ ରାଷ୍ଟ୍ରୀୟ ମିଶନ ଜରିଆରେ ସ୍କ୍ରିନିଂ କରାଯାଉଛି। ଆଦିବାସୀ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ଅଧିକରୁ ଅଧିକ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟମାନ ପ୍ରତିଷ୍ଠା କରାଯାଉଛି। ଏହି କ୍ରମରେ ଓଡ଼ିଶାର 100ରୁ ଉର୍ଦ୍ଧ୍ୱ ନୂଆ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଉଛି। ଏବଂ ଏହା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର 23ଟି ବିଦ୍ୟାଳୟ ଅନ୍ତର୍ଭୁକ୍ତ ବୋଲି ମୁଁ ଜାଣିବାକୁ ପାଇଲି। ଏହି ବିଦ୍ୟାଳୟଗୁଡ଼ିକରୁ ଶିକ୍ଷା ଲାଭ କରୁଥିବା ଆଦିବାସୀ ଛାତ୍ରଛାତ୍ରୀମାନେ ନିଜର ଉନ୍ନତି ସଙ୍ଗେ ସଙ୍ଗେ ନିଜ ପରିବାର, ସମାଜ ଏବଂ ଦେଶର ଉନ୍ନତିରେ ସାଧ୍ୟମତେ ଯୋଗଦାନ କରିବେ ବୋଲି ମୁଁ ବିଶ୍ୱାସ କରୁଛି। ପିଭିଟିଜି ଭାଇ ଭଉଣୀମାନଙ୍କର ନିମନ୍ତେ ସରକାର ଯତ୍ନବାନ ଅଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଦେଶରେ ପ୍ରଧାନମନ୍ତ୍ରୀ ଜନମନ ଯୋଜନା କାର୍ଯ୍ୟକାରୀ ହେଉଅଛି ଏବଂ ଏହି ଯୋଜନା ଦ୍ୱାରା ପିଭିଟିଜି ବର୍ଗଙ୍କ ପାଇଁ ଜୀବନ ଜୀବିକା, ଦକ୍ଷତା ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ, ଟ୍ୟାପ୍ ଯୋଗେ ଜଳ, ପରିମଳ ଓ ପୁଷ୍ଟି ସାଧନ ଆଦି ମୌଳିକ ସୁବିଧା ସୁଯୋଗ ଉପଲବ୍ଧ ହେଉଛି। ଦେଶରେ ଆଦିବାସୀ ବହୁଳ ଅଞ୍ଚଳଗୁଡ଼ିକରେ ବିଜୁଳି ସଂଯୋଗୀକରଣ ସାଙ୍ଗକୁ ଦୁର୍ଗମ ଇଲାକାରେ 4G internet ସୁବିଧା ଉପଲବ୍ଧ କରିବାର ପ୍ରୟାସ ମଧ୍ୟ କରାଯାଉଛି। ମୋର ବିଶ୍ୱାସ, ଜନଜାତି ଅଧ୍ୟୁଷିତ ଅଞ୍ଚଳର ସାମଗ୍ରିକ ବିକାଶ ମାଧ୍ୟମରେ ଅନ୍ତୋଦୟ ଲକ୍ଷ୍ୟ ମଧ୍ୟ ହାସଲ ସମ୍ଭବ ହୋଇପାରୁଛି। ମହିଳାମାନଙ୍କର ଆର୍ଥିକ ସ୍ୱାବଲମ୍ବନକୁ ସୁନିଶ୍ଚିତ କରିବା ନିମନ୍ତେ ସରକାର ନିରବିଚ୍ଛିନ୍ନ ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଦେଶରେ 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ ମଧ୍ୟ ରଖାଯାଇଛି। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ଡ୍ରୋନ୍ ଚାଳନା ତାଲିକା ନିମନ୍ତେ ଋଣ ଯୋଗାଇ ଦେବାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଓଡ଼ିଶା ସରକାର ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ସୁଭଦ୍ରା ଯୋଜନା ରାଜ୍ୟରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିଛି। ସଜ୍ଜନ ମଣ୍ଡଳୀ, ଦେଶ ବିଦେଶର ବିଭିନ୍ନ ସ୍ଥାନକୁ ଗ୍ରସ୍ତ କରିବା ସମୟରେ ମୋ ମାଟି ମୋ ଗାଁ କଥା ମୋର ଖୁବ୍ ମନେ ପଡ଼େ। ମୁଁ ଆଜି ଯେଉଁ ସ୍ଥାନରେ ପହଞ୍ଚିଛି ତାହା କେବଳ ଆପଣମାନଙ୍କ ସ୍ନେହ, ସଦିଚ୍ଛା ଓ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଛି। ଏହି ମାଟିର ଝିଅ ଭାବରେ ମୁଁ ସବୁବେଳେ ଗର୍ବ କରେ। ଦାୟିତ୍ୱ, ବ୍ୟସ୍ତତା କେବେ ହେଲେ ମୋତେ ମୋ ଜନ୍ମ ମାଟି ଓ ମାଟିର ମଣିଷମାନଙ୍କ ପାଖରୁ ଦୂରେଇ ପାରିନାହିଁ। ମୁଁ କେବଳ ଆଜି 5 ଦିନ ପାଇଁ ଆସିନାହିଁ। ମୋର ଏଇ ପଦବୀରେ ଆସିଲା ପରେ ଆଜି 2.5 ବର୍ଷ ହେବାକୁ ଯାଉଛି। 2.5 ବର୍ଷ ଭିତରେ ମୁଁ କେତେ ଥର ଯେ ଆସିଛି ମୁଁ ମଧ୍ୟ ହିସାବ କରିନାହିଁ। ସାଧାରଣତଃ ନିଜ ରାଜ୍ୟକୁ, ନିଜ ଜିଲ୍ଲାକୁ ଯିବାର ବ୍ୟବସ୍ଥା ଏ ପଦବୀରେ ରହିନାହିଁ। ଲେକିନ୍ ମୁଁ ତାର ପ୍ରୋଟୋକଲକୁ ଭାଙ୍ଗି, କ୍ୟୁଁକି କାହିଁକି ନା ମୁଁ ଏନ୍ଜିଓର ସୁବିଧା ଅସୁବିଧାକୁ ଦେଖିଛି, ଆବଶ୍ୟକତାକୁ ଦେଖିଛି। ତେଣୁ ଆବଶ୍ୟକତାକୁ ଆଖି ଆଗରେ ରଖି ବାରମ୍ବାର ଆପଣମାନଙ୍କୁ ଛୁଟି ଆସିଛି ଏବଂ କିଛି ମୋ ଦ୍ୱାରା ଯାହା ହେଇପାରୁଛି ତାକୁ ମୁଁ ଗୁଣ୍ଡୁଚି ମୂଷା ପରି ତାକୁ ଲାଗି ରହିଛି। ଯେଉଁ କଥା ଆମର ରେଲୱେ ମନ୍ତ୍ରୀ ମହୋଦୟ କହୁଥିଲେ, ମୁଁ ତାଙ୍କ ପାଖକୁ କେତେ ଥର ଯାଇଛି, କେତେ ଯାଇଛି। ଯେତେବେଳେ ମୁଁ ସେତେବେଳେ ଗଭର୍ଣ୍ଣର ଥିଲି ସେତେବେଳେ ଯାଇଥିଲି, କିନ୍ତୁ ଏବେ ତ ସେ ନିଜେ ଆସିଛନ୍ତି, ଟେଲିଫୋନ ମୁଁ କରୁଛି, କିନ୍ତୁ ଆଜି ତାଙ୍କ ପାଖକୁ ମୁଁ ଯାଇନାହିଁ। ମୁଁ ପ୍ରାୟ ଯେତେବେଳେ 2000 ମସିହାରେ ମୁଁ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲି ସେତେବେଳେ ମଧ୍ୟ କେତେ ମନ୍ତ୍ରୀମାନଙ୍କୁ ମୁଁ ଭାବୁଛି ସେଇ ଦିନଠୁ ଯେତିକି ମନ୍ତ୍ରୀ ଆସିଥିଲେ ସବୁ ମନ୍ତ୍ରୀକୁ ମୁଁ ଭେଟିଥିଲି, କିନ୍ତୁ ସେତେବେଳେ ହେଇପାରୁନଥିଲା। ମୁଁ ଧନ୍ୟବାଦ ଦେବି ଦେଶର ପ୍ରଧାନମନ୍ତ୍ରୀ ଏବଂ ବର୍ତ୍ତମାନର ରେଲୱେ ମିନିଷ୍ଟର, ତାର ଏ କାହିଁକି ନା ଏ ତାର ସ୍ଥିତିକୁ ସେମାନେ ଜାଣିଛନ୍ତି, ଏହାର ଅବସ୍ଥିତି କୋଉଠି ଏବଂ ଏହାଦ୍ୱାରା ଲୋକମାନଙ୍କର କ'ଣ ସୁବିଧା ହେଇପାରିବ, ଏ ଅଞ୍ଚଳର କ'ଣ ବିକାଶ କରିପାରିବ, ସେମାନେ ସେ ନିଜେ ଉପଲବ୍ଧି କରିଛନ୍ତି। ତେଣୁ ଆଜି ଏ ପ୍ରକଳ୍ପ ହେଇପାରିଛି। ତେଣୁ ମୁଁ ତାଙ୍କୁ ଯେତେ ବି ଧନ୍ୟବାଦ ଦେବି କମ୍ ହିଁ ହେବ। ବରଂ ଆପଣମାନଙ୍କର ଭଲ ପାଇବା ମୋର ବାରମ୍ବାର ଆପଣମାନଙ୍କ ପାଖକୁ ଟାଣି ଆଣିଛି। ମୁଁ ଯେଉଁଠାରେ ଥିଲେ ବି ମୋ ଜନ୍ମଭୂମି ପାଇଁ ସବୁବେଳେ ଚିନ୍ତା କରୁଥିବି ଏବଂ କାମ କରୁଥିବି। ଭାରତ ମାତାଙ୍କ ସେବା କରିବା ସମୟରେ ମୁଁ ଆପଣମାନଙ୍କର ଅନାବିଳ ତଥା ପ୍ରଗାଢ଼ ସ୍ନେହକୁ ସବୁବେଳେ ମନେ ରଖିଛି। ଆପଣମାନେ ଆପଣଙ୍କର ମନ କଥାକୁ ପ୍ରକାଶ କରନ୍ତୁ ନ କରନ୍ତୁ, କିନ୍ତୁ ମୁଁ ଜାଣିଛି, କାହିଁକି ଏ ମାଟିର ଗଳି କନ୍ଦି ମୁଁ ଚିହ୍ନିଛି, ଏ ମାଟିର ପ୍ରତ୍ୟେକ ଲୋକଙ୍କର ସୁବିଧା ଅସୁବିଧାକୁ ମୁଁ ଦେଖି ଜାଣିପାରିଛି। ମୁଁ ମୋର କାର୍ଯ୍ୟକାଳ ଭିତରେ ଯେତିକି ଗୁଣ୍ଡୁଚି ମୂଷା ଭଳିଆ ମୁଁ କରିପାରିବି ମୁଁ ନିଶ୍ଚିତ ଭାବରେ କରିଚାଲିଥିବି। ଆଉ ସେଥିପାଇଁ ମୁଁ ଆଶା କରୁଛି ସରକାର ମଧ୍ୟ, କ୍ୟୁଁକି ଆମେ ଆଣ୍ଡ୍ୟୁ ରିକ୍ୱେଷ୍ଟ କରୁନାହିଁ, ଅଯଥାରେ କାହାକୁ ଆମର ଆବଶ୍ୟକତା ରହିଛି, ମୟୂରଭଞ୍ଜର ଆବଶ୍ୟକତା ରହିଛି। ମୟୂରଭଞ୍ଜ ସବୁଠାରୁ ବଡ଼ ଜିଲ୍ଲା ଏବଂ ମୁଁ ତାକୁ ବିସ୍ତାର କରିବାକୁ ଚାହୁଁନାହିଁ, କାହିଁକି ଆବଶ୍ୟକତା ରହିଛି। ସେ ବିଷୟରେ ମୋର ପୂର୍ବବକ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ମନ୍ତ୍ରୀ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସେମାନେ ସବୁ କହି ଚାଲିଛନ୍ତି ଯାଇଛନ୍ତି। ତେଣୁ ମୟୂରଭଞ୍ଜର ଆବଶ୍ୟକତା ରହିଛି, ଏ ଅଞ୍ଚଳର ଆବଶ୍ୟକତା ରହିଛି। ତେଣୁ ଏ ଆମର ଆମେ ଡିଜର୍ଭ କରୁଛୁ। ଆବଶ୍ୟକତା ପାଇଁ ସେମାନେ ଅନୁଭବ କରୁଛନ୍ତି, ସେମାନେ ମଧ୍ୟ ନିଜେ ଅନୁଭବ କରୁଛନ୍ତି। ତେଣୁ ଆମକୁ ସହଯୋଗ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୁହାର गे ଯେତେକେ अड़ी अड़ी सारहाव, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ। ଉଚ୍ଛ୍ୱସିତ କରତାଳି ସହିତ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ କୃତଜ୍ଞତା।